ସବୁବେଳେ ଖାଲି ଘିଚରେ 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 ବେଳେବେଳେ ତ ମତେ ଏମିତି ଲାଗୁଛି ସେ ମୋ ମା ନୁହେଁ, ମୋ ସାବତ ମା। ବହୁତ ବଡ ହେଇଗଲାଣି ନାଇଁ, ନିଜ ମାକୁ ଜଜ୍ କରିଦଉଛୁ। ଦିନେ ମୁଁ ଏମିତି ମୋ ମାକୁ ବହୁତ ଚିଡୁଥିଲି, ବହୁତ ଗାଳି କରେ ମତେ, ହେଲେ ଆଜି ନା ସେ ଅଛି ନା ତା ଗାଳି। ମୁଁ ମୋ ମାର ମୂଲ୍ୟ ସେଇଦିନ ବୁଝିପାରିଲି ଯୋଉଦିନ ମୋ ନିଜ କପଡ଼ା ମୁଁ ମୋ ନିଜ ହାତରେ ସଫା କଲି, ଯୋଉଦିନ ମୋ ନିଜ ଖାଇବା ମୁଁ ନିଜେ ବନେଇଲି, ଆଉ ଯୋଉଦିନ ରାତିରେ ଘରକୁ ଫେରିଲା ବେଳକୁ ମୋ ପାଇଁ କେହି ଅପେକ୍ଷା କରିନଥିଲେ। ମୁଁ ତ ମୋ ମାଆକୁ ବୁଝିବାରେ ବହୁତ ଡେରି କରିଦେଲି, ଆଉ ସବୁ କିଛି ବୁଝିଲା ବେଳକୁ ସେ ମୋ ପାଖରେ ନଥିଲା। ସାଙ୍ଗ, ତୁ ବି ତୋ ମାଆକୁ ବୁଝିଯା, ନହେଲେ ଦେଖିବୁ ଏମିତି ଗୋଟେ ସମୟ ଆସିବ ଯୋଉଦିନ ତୁ ତୋ ମାଆର ମୂଲ୍ୟ ନିଶ୍ଚୟ ବୁଝିପାରିବୁ, ହେଲେ ସେଦିନ ସିଏ ଆଉ ତୋ ପାଖରେ ନଥିବ।